ବିଦିତା ଇସ୍କୁଲ ଅନଲାଇନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟିଏ ରଚନା ନେଇ ଆସିଛି। ଆଜି ରଚନାର ବିଷୟଟି ରହିଛି ବାୟୁ ପ୍ରଦୂଷଣ। ଏ ରଚନାଟି ଆମର ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ବୋର୍ଡ଼ ଏକ୍ଜାମ୍ରେ ବହୁତ ଥର ଆସିଛି। ଏ ରଚନାଟି ଗୋଟିଏ ଇମ୍ପୋର୍ଟାଣ୍ଟ ରହିବ ଆମର ଟେନ୍ଥ ପିଲାମାନଙ୍କ ପାଇଁ। ଅଲଗା ପିଲାମାନଙ୍କ ପାଇଁ ଏ ରଚନାଟି ଗୁରୁତ୍ୱପୂର୍ଣ୍ଣ ରହିବ, କିନ୍ତୁ ଯେହେତୁ ବହୁତ ଥର ଟେନ୍ଥ ମ୍ୟାଟ୍ରିକ୍ ବୋର୍ଡ଼ରେ ଆସିଛି ଏଇ ରଚନାଟି, ତ ଏଇ ରଚନାଟିକୁ ଆମେ ଆଜି ଆଲୋଚନା କରିବା ବାୟୁ ପ୍ରଦୂଷଣ କାରଣ, ତା'ର ପ୍ରତିକାର, ଉପସଂହାର। ଅର୍ଥଶାସ୍ତ୍ରର ପ୍ରଣେତା ବିଚକ୍ଷଣ ରାଷ୍ଟ୍ରନୀତିଜ୍ଞ କୌଟିଲ୍ୟ ଥରେ କହିଥିଲେ, ସାମ୍ରାଜ୍ୟର ସ୍ଥାୟିତ୍ୱ ଏକ ସୁସ୍ଥ ପରିବେଶ ଉପରେ ନିର୍ଭର କରେ। ଅତି ପ୍ରାଚୀନ କାଳରୁ ଆମ ଦେଶରେ ପରିବେଶ ସଚେତନତା ପ୍ରଚଳିତ। ପାଣି, ପବନ, ମୃତ୍ତିକା, ଅନଳ ଓ ଆକାଶର ଉପାସନା ବେଦରେ ବର୍ଣ୍ଣିତ। କିନ୍ତୁ ସମୟକ୍ରମେ ଭାରତୀୟଙ୍କ ଜୀବନଶୈଳୀରେ ଆସିଛି ଘୋର ପରିବର୍ତ୍ତନ। ଫଳତଃ ମନୁଷ୍ୟର କ୍ରିୟାକଳାପରୁ ପରିବେଶ ହୋଇଛି ପ୍ରଭାବିତ ଓ ପ୍ରଦୂଷିତ। ପରିବେଶ ପ୍ରଦୂଷଣର ବିଭିନ୍ନ ସ୍ତର ମଧ୍ୟରୁ ବାୟୁ ପ୍ରଦୂଷଣ ଅନ୍ୟତମ। ପୃଥିବୀର ଜୈବମଣ୍ଡଳରେ ଜୀବଜଗତର ସୃଷ୍ଟି, ସ୍ଥିତି ଓ ବିଲୟର କେନ୍ଦ୍ରସ୍ଥଳ। ଅଶ୍ମମଣ୍ଡଳ, ମୃତ୍ତିକା, ବାରିମଣ୍ଡଳ ଓ ବାୟୁମଣ୍ଡଳ ଭଳି ଉପାଦାନରେ ଜୈବମଣ୍ଡଳ ସମୃଦ୍ଧ ଓ ପରିପୁଷ୍ଟ। ପୃଥିବୀର ବାୟୁମଣ୍ଡଳର ସର୍ବନିମ୍ନ ସ୍ତର ଟ୍ରୋପୋସ୍ଫିୟର ଜୀବଜଗତର ଜୀବନଧାରଣ ପାଇଁ ଅତ୍ୟନ୍ତ ଉପଯୋଗୀ। ଏହି ସ୍ତରରେ ଯବକ୍ଷାରଯାନ ସର୍ବାଧିକ ପରିମାଣରେ ବିଦ୍ୟମାନ। ଏହାର ପରିମାଣ ପ୍ରାୟ 78%। ସେହିପରି ଅମ୍ଳଜାନ ପରିମାଣ 21% ଏବଂ ଅନ୍ୟାନ୍ୟ ଗ୍ୟାସ୍ ଯଥା କାର୍ବନ୍ ଡାଇଅକ୍ସାଇଡ୍ 0.07%, ଆର୍ଗନ୍, ହିଲିୟମ୍ ଆଦି ଦୁର୍ଲଭ ଗ୍ୟାସ୍ 0.80%, ଜଳୀୟ ବାଷ୍ପ 1.40% ଏବଂ ଅନ୍ୟାନ୍ୟ 0.01% ଅଟେ। ଏହି ଗ୍ୟାସ୍ମାନଙ୍କ ମଧ୍ୟରୁ ଜୀବଜଗତ ପାଇଁ ଅମ୍ଳଜାନର ଉପଯୋଗିତା ସର୍ବାଧିକ। ବାୟୁମଣ୍ଡଳରେ ଏହି ଗ୍ୟାସ୍ଗୁଡ଼ିକର ପରିମାଣରେ ପରିବର୍ତ୍ତନ ହେଲେ ତାହା ଜୀବଜଗତ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ବାୟୁରେ ଥିବା ବିଭିନ୍ନ ଉପାଦାନଗୁଡ଼ିକର ସମୀକରଣରେ ବୈଷମ୍ୟ ଓ ଅସନ୍ତୁଳତା ସୃଷ୍ଟି ହିଁ ବାୟୁ ପ୍ରଦୂଷଣ। କ୍ରମଶଃ ବାୟୁମଣ୍ଡଳରେ ଯବକ୍ଷାରଯାନ, ଗନ୍ଧକ ଓ ହାଇଡ୍ରୋକାର୍ବନ ଇତ୍ୟାଦି ବିଷାକ୍ତ ବାଷ୍ପର ପରିମାଣ କ୍ରମଶଃ ବୃଦ୍ଧି ପାଉଛି। ସୁତରାଂ ବାୟୁ ପ୍ରଦୂଷଣ ସମଗ୍ର ମାନବ ଜାତି ପାଇଁ ଶିରୋବ୍ୟଥାର କାରଣ ହୋଇନାହିଁ, ଜୀବନ ନାଶର ଆତଙ୍କ ମଧ୍ୟ ସୃଷ୍ଟି କରିଛି। ବାୟୁ ପ୍ରଦୂଷଣର ଉତ୍ସ ନାନାବିଧ। ବାୟୁ ପ୍ରଦୂଷଣ କରୁଥିବା କାରକଗୁଡ଼ିକ ବାୟୁ ପ୍ରଦୂଷକ। ଧୂଆଁ ବାୟୁ ପ୍ରଦୂଷଣର ଏକ ମୁଖ୍ୟ କାରଣ। ଆମ ଦେଶରେ ଘରୋଇ ରୋଷେଇ ଶାଳର ନିର୍ଗତ ଧୂଆଁ ବିପଦ ସୃଷ୍ଟିକାରୀ ବାୟୁ ପ୍ରଦୂଷକ ଅଟେ। ଏକ ଗବେଷଣାଜନିତ ପରୀକ୍ଷାରୁ ଉପଲବ୍ଧ ଯେ 3 ଘଣ୍ଟାର ବିଷାକ୍ତ ରୋଷେଇ ଧୂଆଁ ଶରୀରରେ ପ୍ରବେଶ କରିବା ଦ୍ୱାରା ଯେଉଁ କ୍ଷତି ସାଧନ କରେ ତାହା 20 ପ୍ୟାକେଟ୍ ସିଗାରେଟ୍ ଟାଣିବା ବା କଳକାରଖାନାରେ ଶ୍ରମିକମାନେ 8 ଘଣ୍ଟାରେ ପ୍ରଶ୍ୱାସ ରୂପେ ଗ୍ରହଣ କରୁଥିବା ଧୂଆଁ ଠାରୁ ଅଧିକ ମାରାତ୍ମକ। ଆମ ଦେଶର ରାସ୍ତାମାନଙ୍କରେ ଅଗଣିତ ଯାନବାହନ ଯାତାୟତ କରିଥାନ୍ତି। ପ୍ରାୟ 4 କୋଟି ପେଟ୍ରୋଲ ଚାଳିତ ଇଞ୍ଜିନ୍ରୁ ବିଷାକ୍ତ କାର୍ବନ୍ ମୋନକ୍ସାଇଡ୍, ଜଳି ନଥିବା ହାଇଡ୍ରୋକାର୍ବନ୍ ନାଇଟ୍ରୋଜେନ୍ ଅକ୍ସାଇଡ୍ ନିର୍ଗତ ହେଉଥିଲା ବେଳେ ବ୍ୟବସାୟିକ ଡିଜେଲ ଚାଳିତ ଇଞ୍ଜିନ୍ରୁ ଗନ୍ଧକ ଓ କ୍ଷୁଦ୍ର ଅଣୁକଣା ନିର୍ଗତ ହୋଇ ବାୟୁମଣ୍ଡଳରେ ଭାସମାନ ଅବସ୍ଥାରେ ରହିଥାନ୍ତି। ସିସାଯୁକ୍ତ ପେଟ୍ରୋଲରୁ ଅତ୍ୟଧିକ ବିଷାକ୍ତ ବାଷ୍ପ ବାହାରିଥାଏ। ଭାରତରେ ପ୍ରତିଷ୍ଠିତ ତାପଜ ବିଦ୍ୟୁତ କେନ୍ଦ୍ରଗୁଡ଼ିକ ଜାଳେଣୀ ଭାବରେ କୋଇଲା ବ୍ୟବହାର କରିଥାନ୍ତି। ଏହି ବିଦ୍ୟୁତ ଉତ୍ପାଦନ କେନ୍ଦ୍ରଗୁଡ଼ିକରୁ ବିଶେଷ ଭାବରେ ଉଡ଼ନ୍ତା ପାଉଁଶ ସଲଫର ଡାଇଅକ୍ସାଇଡ୍ ନିର୍ଗତ ହୋଇ ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ। ସାର ଓ ରସାୟନ ପ୍ରସ୍ତୁତକାରୀ କାରଖାନାଗୁଡ଼ିକ ଅନେକ ପରିମାଣରେ ବାୟୁ ପ୍ରଦୂଷକ ବର୍ଜ୍ୟବସ୍ତୁ ତ୍ୟାଗ କରିଥାନ୍ତି। ଆମ ଦେଶରେ ଥିବା ସାର କାରଖାନାଗୁଡ଼ିକରୁ ଆମୋନିଆ, ଫ୍ଲୋରିନ୍, ନାଇଟ୍ରୋଜେନ୍ ଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ନିର୍ଗତ ହୋଇ ବାୟୁମଣ୍ଡଳକୁ ପ୍ରଦୂଷିତ କରିବାରେ ସାହାଯ୍ୟ କରିଥାନ୍ତି। ସେମାନେ ବ୍ୟବହାର କରୁଥିବା ବିଷାକ୍ତ ବାଷ୍ପ କେତେବେଳେ ଗଚ୍ଛିତ ଟାଙ୍କିରୁ ନିର୍ଗତ ହୋଇ ଜୀବନ ହାନି ଘଟାଇଥାଏ। ସୁରତ, ମୁମ୍ବାଇ ଓ ଅହମ୍ମଦାବାଦ ସନ୍ନିକଟ ଶତାଧିକ ଲୁଗାକଳରୁ ବିଶେଷ ଭାବରେ ଧୂଆଁ, ଧୂଳି, ତୁଳା, ନାପ୍ତାକଣିକା, ଗନ୍ଧକାମ୍ଳ, କ୍ଲୋରିନ୍, ଫର୍ମାଲଡିହାଇଡ୍ ନିର୍ଗତ ହୋଇ ପ୍ରଦୂଷଣର କାରଣ ହୋଇଥାଏ। ପ୍ରତ୍ୟେକ କଳକାରଖାନାରୁ ଚିମିନି ନିର୍ଗତ ବିଷାକ୍ତ ଧୂଆଁ ଆମର ଜୀବନୋପଯୋଗୀ ବାୟୁମଣ୍ଡଳରେ ଅସନ୍ତୁଳନତା ସୃଷ୍ଟି କରୁଛି। ବାୟୁ ପ୍ରଦୂଷଣ ଯୋଗୁଁ ଅମ୍ଳବୃଷ୍ଟି ହେଉଛି, ଫଳରେ ଜୀବଜଗତର ଅଶେଷ କ୍ଷତି ସାଧନ ହେଉଛି। ବାୟୁମଣ୍ଡଳରେ ଅଧିକ ଅଙ୍ଗାରକାମ୍ଳ ସୃଷ୍ଟି ହେଲେ ସବୁଜ ଗୃହ ପ୍ରଭାବ ସୃଷ୍ଟି ହୋଇଛି, ଫଳରେ ବାୟୁର ଉଷ୍ମତା ବୃଦ୍ଧି ଘଟୁଛି।
एवं विश्व तापन भले गंभीर समस्या सृष्टि होउछि। वायुमंडल दूषित होई ओजन स्तर रे गर्त सृष्टि होउछि। एहा द्वारा सौर रश्मि रे थिबा अति बायुगणी रश्मि पृथ्वी उपरे पड़ी चर्म कर्कट परि भयानक मारात्मक रोग सृष्टि रो कारण होउछि। वायु प्रदूषण जको बेले-बेले अम्लवृष्टि होइथाय। एहार प्रभाव रे पनीपरिबा जाते उद्भिदर पत्र रोगाक्रांत होइथाय। गछ मरिजिबा सह धातव क्षय घटिथाय। सुत्ता लुगा और सार कारखानार निर्गत गैस द्वारा काश श्वास जक्मा ब्रोंकाइटिस चक्षु रोग और श्वासनली जनित रोग होइथाय। मानव समाज वायु प्रदूषण प्रमुख कारण होइथिबारु सर्वप्रथमे लोक मानक मध्यरे वायु प्रदूषण कुपरिणति संपर्क में सचेतनता सृष्टि कराइबा उचित। शाळार निर्गत विषाक्त बाष्पकु ह्रास करिवाई विकल्प जाळेणी और उन्नत चूल्हार व्यवहार जरूरी मन हुए। जानवाहन द्वार विषाक्त गुण को ह्रास करिवाई ईंधन गुणात्मक विकास तथा उन्नतमान इंजिन ज्ञानकौशल विकास प्रति दृष्टि देवा आवश्यक। यातायात निमते परिवेश अनुकूल जान जथा विद्युत चालित गाड़ी सौर चालित गाड़ी व्यवहार करिबा उचित फलरे वायु प्रदूषण मात्रा ह्रास करा। शिल्प संस्था मानकर ए क्षेत्र में गुरुदायित्व रही प्रदूषण ह्रासर अत्याधुनिक फिल्टर इलेक्ट्रोनिक प्रेसिपिटर और कूलर इत्यादि यंत्रांश व्यवहार करिबा उचित। से हीपरी क्षतिकारक क्लोरोफ्लोरोकार्बन बाष्पर विकल्प उद्भावन और व्यवहार उपर गुरुत्व दिया उचित। प्रदूषण रक्षा पाइबा जंगल क्षय प्रतिरोध करने सहित नूतन जंगल सृष्टि और वृक्षरोपण उपर गुरुत्व दिया उचित। वायु प्रदूषण निराकरण पर जातीय और आंतर्जातिक स्तर में प्रणीत आईन को यथाथ कार्यकारी कर दिगरे ध्यान दिजा बांछनीय। आईन उल्लंघनकारी शिल्प संस्थागुड़ी को दंडित करने प्रशासन सहयोग एकांत आवश्यक। ए दिगरे स्वेच्छासेवी संगठन बेसरकारी संगठन और गणमाध्यम गुरुत्वपूर्ण भूमिका रही। समस्त प्रकार प्रदूषण जीवजगत क्षतिकारक। वायु प्रदूषण स्रष्टा निजे मनीष सुतरां मनीष निजे दरकार निजर सभ्यता को प्रदूषण मुक्त करी सुस्थ शांत परिवेश सृष्टि करने मनीष प्रतिज्ञाबद्ध होगा उचित। यह सहित प्रदूषण मुक्त पृथ्वी संयुक्त राष्ट्र संघ परी आंतर्जातिक अनुष्ठान गुड़िक अहरह उद्यमरत रहा सर्वोदय कर्तव्य। समय थाउ थाउ पदक्षेप नवा बुद्धिमान कर्तव्य हेब नचे वायु प्रदूषण कुप्रभाव मानव सभ्यतार विलय घटे। यचनाटी वायु प्रदूषण उपरे जदि किछि भी सूचना नहीं आसीथिबो आपण माने जित्ते संभव वीडियो को शेयर करंतु गोटे लाइक कर दियंतु।